ମୁ ଛେଣ୍ଡିପଦା ଏମଏଲଏର ଭଉଣୀ, ମୋ ନାଁ ମିତା ବେହେରା। ମୋ ଚାକିରି ଗଲେ ତତେ ମୁଁ ମାରିଦେବି। ତୁ କି ସାମ୍ବାଦିକ ଦେଖଉଛୁ? ତାପରେ ସିଏ ମୋତେ ଧମକ ଦେଲେ କି ମୋ ଚାକିରି ଯଦି ଯିବ ମୋର ପରୁଆ ନାହିଁ, କିନ୍ତୁ ମୁଁ ତତେ ମାରିଦେବି। ମୋ ଛେଣ୍ଡିପଦା ଏମଏଲର ଭଉଣୀ, ମୋ ନାଁ ମିତା ବେହେରା। ମୋ ଚାକିରି ଗଲେ ତତେ ମୁଁ ମାରିଦେବି। ତୁ କି ସାମ୍ବାଦିକ ଦେଖାଉଛୁ? ଏଭଳି ଧମକ ଦେଇଛନ୍ତି ପଞ୍ଚାୟତର ୟୁଓ ମିତା ବେହେରା। ଆଜି ସନ୍ଧ୍ୟା 5ଟା ସମୟରେ ସରକାରୀ କଣ୍ଟ୍ରୋଲ ଦୋକାନ ସାମ୍ନାରେ ଭିଡ଼ ଦେଖିବା ପରେ ଆମ ଫୋକସ୍ ପ୍ଲସ୍ ପ୍ରତିନିଧି ସୁମନ୍ତ ବେହେରା ଲୋକଙ୍କୁ ସଚେତନ କରୁଥିଲେ। କିଛି ଲୋକ ବି କଥା ମାନି ଦୂରେଇ ଯାଉଥିଲେ। ହେଲେ ୟୁଓ ମିତା ବେହେରା କୁଦି ଆସି ଆମ ସାମ୍ବାଦିକଙ୍କ ଉପରକୁ ହାତ ଉଠାଇବା ସହ ମୋବାଇଲକୁ ଛଡ଼ାଇ ନେଇ ଫିଙ୍ଗି ଦେଇଥିଲେ। ଅନୁଗୁଳ ଜିଲ୍ଲାପାଳ ଓ ଏସ୍ପି ମହୋଦୟ ଏବେ କାହାକୁ ବୁଝେଇବେ? ଜନତାଙ୍କୁ ନା ସରକାରୀ ଚାକିରିଆମାନଙ୍କୁ? ସମସ୍ତ ଦୋକାନ ବା ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କରେ ସାମାଜିକ ଦୂରତ୍ୱ ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଯଦି ଏଥିରେ କୌଣସି ବ୍ୟତିକ୍ରମ ହେଲା ତେବେ ସେ ଦୋକାନକୁ ବନ୍ଦ କରାହେବ ଏବଂ ଯେଉଁ ବ୍ୟତିକ୍ରମକାରୀଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।